भाई कुआडे जाउछंती भल अछंती नियंते एटा तुम ना कौन अशोक क्या कौटे कौन केमती कौन कर ओजन दौची आज्ञा किलो किलो के 10 टंका दौची सर केत 10 टंका 10 टका तुम दिन सारा बेटी दिन सारा मु 200 250 पाउची सेमती हाँ हाँ नाई नाई सेमती किसी करंतु नहीं। तो हेलो गाइस समस्त मोर राम राम। तो आपण मैंने केमती अच्छा मु आशा करुच्च आपण मैंने भलरे थे। तो आज नुआ ब्लॉग रे समस्ते फास्ट लास्ट जाए देखु। तो भल लगे लाइक कमेंट और सब्सक्राइब करदे। तो निहाती देखो आज ब्लॉग ये स्टार्ट हम आम गाड़ी एपटे अच्छी एपटे मो भाई अच्छा आज ब्लॉगटा तो देखिपारे बालीगुड़ा अच्छी बर्तमान। तो चलो जीवा गाड़ी स्टार्ट कर लु। तो जाऊ तो आज ब्लॉगटा किसी खास हम तो जाऊँ गाइस जाऊँ देखिपे रिएक्शन देखिपे। आग जा तेल पकेवा गाड़ी तेल ना देखिपे तो भाई कहले टांकी रे पकेवा तो गाइस टांकी रे पकेबू आ कौन कर ना सेपटे जा ना गाड़ी की है बालीगुड़ा आज कौन गोटे तो अच्छी ना कि आज कौन गोटे हो बोलते तो कौन चलती है तो आम बारखमा छक पहुँची गलु। यहाँ आम बारखमा छक एपटे रोड है बारखमा जी रास्ता एपटे है फुलबाड़ी दारिमबाड़ी रोड है यहाँ गाइस तो देखिपारे। तो यहाँ फली छक बालीगुड़ा फली छक यहाँ देखिपारे। तो गाइस देखिपारे से भाई जड़े तो गोड़ ना तो गाइस देखिपारे अच्छे कि सान सान गोड़ जाक। तो मुझे जाऊँ पाखक किसी कौन अवस्था ना किसी दे भाई कुआडे जाउछंती भल अछंती नियंते एटा तुम ना कौन अशोक क्या कौटे कौटे डांगेसगुड़ा डांगेसगुड़ा भल अछंती तो एमती कुआडे जाउछंती एपटे जीव एमती हो रखीदे आ कौन खाई आज किसी ना सेमती अच्छा हो खाईदे से हाँ आसचेले हाँ देखिपार बस्ता से बालीगुड़ा पार्टी तो काड़े जीवा चलो जीवा आग को आउ कौन रिएक्शन मिले गाइस चलो देखा मौसा कुआडे जाउछंती कुआडे जाउछंती आपण कोड़ा आपण मुंडा साई कौन कौन बोतल देखो अड़ा दिन गुड़ा कौन केमती कौन कर ओजन दौची आज्ञा किलो किलो के 10 टंका दौची सर के 10 टंका 10 टका तुम दिन सारा बेटी दिन सारा मु 200 250 पाउची सेमती
ଏ ଗୋଡ଼ ପାରୁନାହିଁ ଆଜ୍ଞା କ'ଣ ହେଇଛି ଅଣ୍ଟା ପାରୁନାହିଁ ଏଇଟା ସବୁ ମୋର ବାଧିଛି ସବୁ ଯାକ ଚାଲି ପାରୁନାହିଁ ଉଠିଲେ ବସି ପାରୁନାହିଁ ବସିଲେ ଉଠି ପାରୁନାହିଁ ଆଉ କ'ଣ ଖାଇଛନ୍ତି ମୁଁ କିଛି ଖାଇନାହିଁ ସାର୍ ସକାଳୁ ଯାହା ଥିଲା ତାହା ମୋର ଦେଉଛି କିଏ ନାହିଁ ନିଅନ୍ତୁ ମୁଁ ପାଇଲେ ଖାଇଲି ନ ପାଇଲେ ଭୁକରେ ଶୋଇଲି ହଉ ସେମିତି କିଛି କଥା ନାହିଁ ଏଇଠି ଦିଅନ୍ତୁ ସାର୍ ନିଅନ୍ତୁ ହାତ ଟିକେ ଧୋଇ ନାହିଁ ତ ହଉ କିଛି କଥା ନାହିଁ ହଉ ଭଲ ଅଛନ୍ତି ପରା ହଁ ସାର୍ ହଁ ମେଡ଼ିକାଲ ଦେଖେଇଥିଲେ ନା ମେଡ଼ିକାଲ ଯାଇଥିଲି ସାର୍ ମୋ ଆଖି ଗୋଟେ ଦିଶୁନଥିଲା ହଁ। ସରକାର ମୋତେ ନେଇଥିଲେ ହଁ। ଏଇ ଏଇଟା କୋଉ ଗାଁ କହିବେ ଯେ ସାର୍ ଗାଁ କୋଉଟା? ନାଁ ବି ଜାଣେ ସୋନପୁର ସାର୍ ସୋନପୁର ଯାଇଥିଲେ ସୋନପୁର ମୁଁ 10 ତାରିଖରେ ଯାଇଥିଲି ସାର୍ ହଁ 10ରେ ଯାଇଥିଲି 12ରେ ମୁଁ ଆସିଲି ହଁ। ଗାଁକୁ ହଁ ଆଉ ସରକାର ନେଇଥିଲେ ମୋତେ ମାଗଣା ସାହାଯ୍ୟ ଇଏ ଚକ୍ଷୁ ଅପରେସନ୍ ହଁ, ହଁ। ସୋନପୁର ମେଡ଼ିକାଲ କ'ଣ କହିଲେ ସବୁ ଚକ୍ଷୁ ଅପରେସନ୍ କରିଦେଲେ 2 ଘଣ୍ଟା ଭିତରେ ମୋର ଚକ୍ଷୁ ଦିଶିଲା ସାର୍ ହଁ ହଁ ମୁଁ ତାପରେ ଗାଁକୁ ରିଲିଫ୍ କରିଲେ 12 ତାରିଖ ସକାଳେ ଜଳଖିଆ ଦେଇକି ଚୁଡ଼ା ଜଳଖିଆ ଦେଲେ ଆଉ ଗାଡ଼ିରେ ଆଣିକି ଗାଁରେ ଛାଡ଼ିଦେଲେ ତାଙ୍କ ଗାଡ଼ି ତାଙ୍କ ଖାଇବା ପିଇବା ତାଙ୍କର ସବୁ ସୁବିଧା ଆମର କିଛି ଟଙ୍କାଟେ ଖର୍ଚ୍ଚ ନାହିଁ କିନ୍ତୁ ଭଲ ହେଲା ତ ଭଲ ହେଇଗଲା ସାର୍ ହଉ ହଉ ଠିକ୍ ଅଛି ଏ ଖାଇଲା ଆଖି ମୋର ହଁ ହଉ ପୁରା ହଉ କିଛି ନଥିଲା ମାଂସ ପଡ଼ି ଯାଇଥିଲା ହଉ ଅଙ୍କଲ ହଉ ଠିକ୍ ଅଛି ଆଉ କିଛି କଥା ନାହିଁ ହଉ ଏବେ କୁଆଡ଼େ ଯିବେ ନା ଏମିତି ଆମେ ଆସିଛୁ ହେଲେ ଅଙ୍କଲ ହଁ ସାର୍ ହଁ ନମସ୍କାର ସାର୍ ତା ଚାଲିଯିବ ମଉସାଙ୍କର କିଏ ନାହାନ୍ତି କହିଲେ ତ ସେମିତି ସେ ବଟଲ ଫଟଲ ବେଟି ବେଟି ହିଁ ତାଙ୍କର ରହୁଛନ୍ତି ତ କୁଆଡ଼େ ଯାଉଛନ୍ତି ମଉସା କୁଆଡ଼େ ଯାଉଛନ୍ତି ସିଆଡ଼େ ଯିବେ ଭଲ ଅଛନ୍ତି ତମ ନାଁ କ'ଣ ଶଙ୍କର ବେହେରା କେଉଁଠି ଗାଁ ହଁ ହଁ କ'ଣ ଖାଇଛନ୍ତି କ'ଣ ଆଜି କିଛି ଖାଇନାହାନ୍ତି ଆମ ପାଖରେ ତ ସେମିତି କିଛି ନାହିଁ ଆଉ ଏଇଟା ନିଅନ୍ତୁ ନା ଯାହା ଦେଉଛୁ ଏତେ ତ କିଛି ନାହିଁ ମଶା ନିଅନ୍ତୁ ହଉ ହେଲେ ହଁ ହଉ ନାଇଁ ନାଇଁ ସେମିତି କିଛି କରନ୍ତୁ ନାହିଁ ହଉ ଆସ ହେଲେ ଆସୁଛୁ ଆମେ ହଁ ତ ସେଇଠି ଗୋଟେ ଅଙ୍କଲ ଅଛନ୍ତି ତ ଗାଈ ଦେଖିପାରୁଥିବେ ଗାଈ ସେ ପୁରା ମୋ ସହିତ ପାରୁନି ଚାଲି ଆଖି ଦେଖୁନାହାନ୍ତି ଭଲ ନା କ'ଣ ତ ଦେଖିପାରୁଥିବେ ଗାଈ ଗୁଡ଼ା ମୋ ସହିତ ଆସୁଛନ୍ତି ଗାଈ ଜଣଙ୍କୁ ମାଗୁଛନ୍ତି ସେ ଗାଈ କିଛିଟା ଗାଈ କେତେ ଭଲ ମଉସା ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ କୁଆଡ଼େ ଯାଉଛନ୍ତି ହଁ କ'ଣ କହିଲେ ବସ୍ ଆଡ଼େ ଯାଉଛନ୍ତି ତମ ଘର କେଉଁଠି କେଉଁଠି ରତଙ୍ଗ ତ ସେଟା ଫୁଲବାଣୀ ସାର୍ ଏତେ ଦୂରରୁ ଆସିଛନ୍ତି କ'ଣ କାମ ଥିଲା କି ଏତେ ଆଉ ଭୋକରେ ଅଛନ୍ତି ହଉ ଏଇଟା ଆସନ୍ତୁ ଏଠି ବସନ୍ତୁ ଟିକେ ଗାଡ଼ିଟା ପଛକୁ କରିଦେ ବସନ୍ତୁ ସେଠି ବସନ୍ତୁ ଭାତ ଖାଇବ ହଉ ମଉସା ଆକ୍ଚୁଆଲି ଆମେ ଭାତ 30 ଟଙ୍କା
କୋଡ଼ିଏ ଟଙ୍କା ଆସୁଛି 20 ଟଙ୍କା ଚାଲୁଛି ଚାଲ ତ ଗାଇସ୍ ତ ଦେଖିପାରୁଥିବେ ସେଇଟା ରତଙ୍ଗ ଫୁଲବାଣୀ ସାଇଡ୍ ତ ଫୁଲବାଣୀ ସାଇଡ୍ରୁ ଆସୁଛନ୍ତି ଗାଇସ୍ ତ ଦେଖିପାରୁ ତାଙ୍କୁ ମୁଁ ପଚାରିଲି କି ମଉସା କୁଆଡ଼େ ଯାଉଛନ୍ତି ପଚାରିଲି ତାଙ୍କୁ କହିଲେ ନାଇଁ ଏପଟେ ନାହିଁ କି ଆଗକୁ ନାହିଁ କି ପଛକୁ ନାହିଁ କହିଲେ ତ ମୁଁ ହେଲେ ବୁଝିପାରିଲି ନାହିଁ ତ ତାଙ୍କେ କହିଲେ ପାଉନାହାନ୍ତି ଭୋକ ଲାଗୁଛି କିଛିଟା ଦିଅ କହିଲେ ତ ଗାଇସ୍ ତ ମୋ ପାଖରେ ତ ଏତେ କିଛି ନଥିଲା 20 ଟଙ୍କା ଗୋଟେ ଦେଲି ଗାଇସ୍ 20 ଟଙ୍କା ଥିଲା ତ ଗାଇସ୍ ଦେଖିପାରୁଥିବେ ମାଉସୀ ବୁଢ଼ୀ ମାଉସୀ 2 ଜଣ ଯାଉଛନ୍ତି କାଠ ଭୁଇଁକି ଯାଉଛନ୍ତି ତ ଦେଖିପାରୁଥିବେ ଗାଇସ୍ ତ କାଠ ଆଉ କ'ଣ ଗୋଟେ ଗାମୁଛାରେ ବାନ୍ଧୁଛନ୍ତି ତ ମାଉସୀ କୁଆଡ଼େ ଯାଇଥିଲେ ପତ୍ର ପାଇଁ ଯାଇଥିଲ ହଁ ହଁ କେତେବେଳେ ଯାଇଥିଲ ତମର ଗାଁ କୁଆଡ଼େ ସୁନାପାଙ୍ଗା ନିଅନ୍ତୁ ଏଇଟା ଖାଇଦେବେ ସେଇଟା ଗୋଟେ ନିଅନ୍ତୁ ଆଉ ଥିଲା ତ ନିଅନ୍ତୁ ଆପଣ ହେଲେ ଭଲ ଥିଲେ ତ ଏତେ ଖରା ଏତେ ଟାଇମ୍ ହେଲାଣି ତମେ କେତେବେଳେ ଯାଇଥିଲ ସକାଳେ ଯାଇଥିଲ ମା ସକାଳେ ଯାଇକି ଏବେ ଏତେ ଟାଇମ୍ ହେଲାଣି ଟାଇମ୍ ଆସ ହଉ ମା ହଉ ଭଲରେ ଯାଅ ମା ଆଜିର ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି ତ ଗାଇସ୍ କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିଲା ଲାଇକ୍ ଆଣ୍ଡ କମେଣ୍ଟ କରିବେ ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଟାଟା ବାଏ ବାଏ